हेई रे हेई रे हेई तालताली रे तालताली तालताली रे तालताली तालताली रे तालताली खाई सारा पर कुआर जीव बुलियो बुलियाକୁ ଯିବୁ ସିଆଡ଼େ ସିଆଡ଼େ ବୁଲିବାକୁ ଯିବୁ ସିଆ ନାଇଁ कुआड़े ଆଉ ବଜାର ବଜାର କୋଉଥିରେ ଯିବ ଚାଲି ଚାଲିଲା ସ୍କୁଟି ରେ ଆମେ ସ୍କୁଟିରେ ଯିବୁ ମୋ ଖୁସି ଚଲେଇବ ହଁ ଟାଟା କରିଦେଇଯିବୁ ଟାଟା କରିଦେଇଯିବୁ ହେଲା ଟାଟା ଗଲାବେଳୁ ଏମିତି ଟାଟା କରିବ ଟାଟା କରିଦେବ ହେଇଗଲା ଆଉ ତାଳି ମାରିଦେବ କେମିତି ମୋ ଖୁସି ତାଲତାଳି ରେ ତାଲତାଳି ତାଲତାଳି ରେ ତାଲତାଳି ତାଲତାଳି ରେ ତାଲତାଳି ଏଠି ନା ହାତ ଏଠି ନା ହଁ ଏଇଠି ନା ତାଲତାଳି ରେ ତାଲତାଳି ସେମିତି ତାଳି ମାରିବ ହଁ ତାଲତାଳି ରେ ତାଲତାଳି ମୋ ଖୁସିଟା ମୋର ବଡ଼ ଝିଅ ହେଇଗଲାଣି ନା ସୁନା ଝିଅଟା ହାଉ କରିଦେଉଛି ଚଗ ହଉନି